ତୁ ଟିକେ ଅନେଇ ଆଉନି ଦୁବ ବାପୁ ତା ମୁଣ୍ଡ ଉପରେ ଚିଙ୍ଗୁଡ଼ି ଜାଣିଛି ଆମ ଘର ଫୁଲ ଥିବ ଦେଖୁନ ମୁଣ୍ଡ ଦେବୁ ତାପରେ ହାତ ବାନ୍ଧେ ଏପଟେ ସିଆଡ଼େ ବୁଲ ରାଖିବାକୁ ବାନ୍ଧେ ସେଠି ଯାଉ ସବୁ ନେଲେ ସେଠିକି ଦେବା ସେଠି ଯାଉ ହଁ ତୁ ରାକ୍ଷୀ ବାନ୍ଧେ ନାଳ ପୋଛି ଦେ ଜଲ୍ଦି ଜାଣିବା ଖୋଲି ପାରୁନି ନା ଗୁଡ଼ା ଶୁଣାବା ଖୋଲିଦେବା ଆମେ ଟିକେ ହଁ ଖୋଲିଦେବା କ'ଣ ଖୋଲିଦେଲା ଏখানে না এটা দেখা गुड़ा हे अने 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 ଦେଖିବାକୁ ପଡ଼ିବ ସେତିକି नंदा मुंडिया ଉଠେନ ଉଠେନ रहो दे ठुंडी दे वो तो हाथ दो ଉଠେନ ସେଣ୍ଡ ଉଠେନ घंटे पके देने फर्स्ट टाइम लकीडा जी रुको हाथ केमती करना नाळवा नाळवा देखेली ଗଣ୍ଠି ବାନ୍ଧି ଦେଇଯିବା ହେଲା ହଁ ଏଇଟା ହଉନି ତୁ ଭଲ ହାତଟା ତ ଧରୁନି କି ଏଇ ଟୁକାଟା ନଡ଼ ବଡ଼ ଖାଲି ଗୋଟେ ଅଣ୍ଟା ଖଣ୍ଡି କାହିଁକି ନାଇଁ ତୁ ବାନ୍ଧି ପାରୁନି ସେ ବାନ୍ଧି ପାରୁଛି ଏଇଟା ସେମିତି ଗୋଟେ ଗଣ୍ଠି ମାରିଦେବୁ ସରିଲା ଗଣ୍ଠି ପକେଇ ହଁ ଫାଇନ୍ ଗଣ୍ଠି ପକେଇବୁ ଏତେ ସମୟ ଲାଗୁଛି ଗଣ୍ଠି ପକେଇବାକୁ ଇଏ ହଲା ହଲା କରୁଛି ମନଟା କେମିତି ଦେ ସେମିତି ଫୋରେ ବାବା ଇମେଲ ଦେଖିଲା ବେଳେ ସେମିତି ଛାଡୁନ ରାଖିଟା ବିରକ୍ତ ସେଇଟା ହେଇଗଲା